Like a Hellcat. म्यूजिक फिल्टर देखी कर तो सुंदरी बिना फिल्टर भी तो सुंदरी है ना बिना फिल्टर भी तो सुंदर अच्छा तुम्हें टे टेरा है अन कौन से जो शीघ्र देखा परफेक्ट देखा अच्छा सी गोटे वीडियो चलती तार गोटे वीडियो बहुत सभा माते आम ये बस देख हताशी आम माते दिज बचल तार स्वामी चाकरी पड़ी से विचार विकल मत विकल लगुच देखी आउ जो देख बेरोजगारिया बेरोजगारिया पिला कि आम रही घरे आज कौन खाइब मुड़ी खाइब कौन खाइब आज पिज्जा बर्गर अर्डर करते खाइब खाई कौन खाए जिनमें पसंद करी फुले नहीं।
ପିସିଙ୍କ ସାଙ୍ଗରେ ଆଉ ଆମ ରିଆ ପିସି ତଞ୍ଜ କୁଡ଼ିଙ୍କ ସାଙ୍ଗରେ ଆଉ ରାକେଶ ଦାସ ସମସ୍ତେ ବାପା ନା ଚୋପା ଦେଇଥିଲେ ବାପା କୋଉ ବାପା କୋଉ ବାପା ମୋ ବାପାଙ୍କ ଚୋପା ହେଲା ମୋ ବାପା ସବୁ ନେଇଗଲାଣି କିଛି ନାହିଁ ମୋର ଦେଖନ୍ତୁ ଗୋଟେ ପତର ନଳ ବନ୍ଧୁକ କହନା ତୁ କନିକା ଖୋଜି ତୋ ପାଇଁ ନୋଟାର ହାର ମଙ୍ଗଳ ସୂତ୍ର ସବୁ ଆଣିକି ଲଗେଇଦେବ ନିଜର ବି ନାହିଁ ବୋଧେ ମୋର ବି ନାହିଁ ଆଜ୍ଞା ପତାସିଆ ହେଇଯାଇଛି ଆଉ ଥରେ ଦେଖନ୍ତୁ ଦେଖନ୍ତୁ ଖୋଲିଲାନି ଗୋଟେ ହାତରେ ହାତ ସରିଲା ପୁଣି ଆଉ ଗୋଟେ କଣ ଆରମ୍ଭ ହେଲା ମାନେ ଏମିତି ମସ୍ତି କରୁ ଆମ ଟାଇମ୍ ଟା ଏମିତି ହିଁ ପଳେଇ ଯାଏ ଆଉ ଆପଣମାନେ ସମସ୍ତେ କହୁଛନ୍ତି ମୋତେ ଭିଡ଼ିଓପା ଆଉ ରିଆ ଭଳିଆ ଭିଡ଼ିଓ କାହିଁ କରୁନାହାନ୍ତି ଏକ୍ଚୁଆଲି ମୋତେ ବିଲକୁଲ କିଛି ବି ଆସିନି ଭିଡ଼ିଓପା ଆଉ ରିଆରେ ତ ଦେଖୁଛନ୍ତି ଏକ୍ଜାକ୍ଟ ସେଇଆ ହିଁ ହବ ଆପଣ ସେମାନଙ୍କୁ ଭଲ ପାଇବେ ଦିଅନ୍ତୁ ମୋତେ ବହୁତ ମସ୍ତି କରିବା କେକ୍ କାଟିବା ପାର୍ଟି କରିବା ସେଲିବ୍ରେଟ କରିବା ବହୁତ ମସ୍ତି କରିବା ଓକେ ଲଭ୍ ୟୁ ଅଲ୍